ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆଜି ଆଲୋଚନା କରିବା ଋଣ ମୁକ୍ତି ମନ୍ତ୍ର ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼୍ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ବିଭିନ୍ନ କାରଣ ପାଇଁ ଋଣଗ୍ରସ୍ତରେ ବୁଡ଼ି ରହିଥାଏ, ଏଥିପାଇଁ ବହୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥାଏ ଏବଂ ବିଭିନ୍ନ ମାନସିକ ଅବସାଦ ମଧ୍ୟରେ ଦିନ କାଟୁଥାଏ, ଫଳରେ ଚିନ୍ତାଗ୍ରସ୍ତ ଯୋଗୁଁ ବିଭିନ୍ନ ରୋଗର ଶିକାର ମଧ୍ୟ ହୋଇଥାଏ। ତେଣୁ ମୁଁ ଆପଣଙ୍କୁ ଏହି ଅଧ୍ୟାୟରେ ଗୋଟିଏ ମହାଶକ୍ତିଶାଳୀ ମନ୍ତ୍ର ସମ୍ପର୍କରେ କହୁଛି, ଯେଉଁ ମନ୍ତ୍ରକୁ ଆପଣ ପ୍ରତିଦିନ ସ୍ନାନ ପରେ 5 ଥର ଜପ କରି ଆପଣ ଏହାର ସୁଫଳ ନେଇପାରିବେ। ଆପଣ ଏହାକୁ ସ୍ନାନ ପରେ କିମ୍ବା ସନ୍ଧ୍ୟା ସମୟରେ କିମ୍ବା ଶୟନ ପୂର୍ବରୁ ଆପଣ ଏହି ମନ୍ତ୍ରକୁ ଏକାଗ୍ରତାର ସହିତ, ଶ୍ରଦ୍ଧା, ନିଷ୍ଠା ଏବଂ ଭକ୍ତି ବିଶ୍ୱାସର ସହିତ ଆପଣ ଏହାକୁ 3 ମାସ ପର୍ଯ୍ୟନ୍ତ ଜପ କରନ୍ତୁ। ନିଶ୍ଚିନ୍ତ ଆପଣ ଏହାର 100% ସୁଫଳ ପାଇପାରିବେ ଏବଂ ଆପଣ ଋଣ ଭାରରୁ ନିଶ୍ଚୟ ମୁକ୍ତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଜାଣିବା ଏହି ମନ୍ତ୍ରଟି। ମନ୍ତ୍ରଟି ହେଲା, ହିରଣ୍ୟ ଗର୍ଭ ଗର୍ଭସ୍ତମ ହିମବୀଜଂ ବିଭାବସୋ ଅନନ୍ତ ପୁଣ୍ୟଫଳଦଂ ଅତଃ ଶାନ୍ତି ପ୍ରୟଚ୍ଛାମେ। ଆଉ ଥରେ ଆସନ୍ତୁ ପାଠ କରିବା, ହିରଣ୍ୟ ଗର୍ଭ ଗର୍ଭସ୍ତମ ହିମବୀଜଂ ବିଭାବସୋ ଅନନ୍ତ ପୁଣ୍ୟଫଳଦଂ ଅତଃ ଶାନ୍ତି ପ୍ରୟଚ୍ଛାମେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।